ଆଜି ଆମେ ଯେଉଁଥିପାଇଁ ଏ ପ୍ରେସ୍ ବିବୃତି ରଖିଛେ ଏକ ମହତ୍ ଉଦ୍ଦେଶ୍ୟ ଏହି କାରଣ କୁନ୍ତଳା ତଟିନୀ ମେଖଳା ସ୍ୱର୍ଣ୍ଣପ୍ରସୁ ଆର୍ଯ୍ୟଭୂମି ଭାରତର ସହାୟତା ପାଇଁ ବହୁ ବୀର ଆମର ପୂର୍ବଜ ବହୁ ମହାମନିଷୀ ଶହୀଦ ହୋଇଛନ୍ତି ସ୍ୱାଧୀନତାର ଆନ୍ଦୋଳନରେ ଭାଗ ନେଇଛନ୍ତି ଏବଂ ଆଜିକୁ 75 ବର୍ଷ ପୂର୍ବେ ଅଗଷ୍ଟ 15 1947 ମସିହାରେ ଆମର ଭାରତ ପ୍ରଦେଶ ସ୍ୱାଧୀନ ହୋଇଛି ଭାରତ ସ୍ୱାଧୀନତାର 75 ବର୍ଷ ଆସନ୍ତା ଅଗଷ୍ଟ 15 ତାରିଖରେ ସାରା ଭାରତବର୍ଷରେ ପାଳନ କରିବାକୁ ଆମେମାନେ ଯାଉଛୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଅମୃତ ମହୋତ୍ସବ ନାମରେ ଗୋଟିଏ ବର୍ଷର କାର୍ଯ୍ୟକ୍ରମ କୋଣୁ ଅନୁକୋଣରେ ପାଳନ କରାଯିବ ଆମର ରାଷ୍ଟ୍ରୀୟ ସଭାପତି ଯୁବମୋର୍ଚ୍ଚାର ତେଜସ୍ୱୀ ସୂର୍ଯ୍ୟାଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ମଧ୍ୟ ଯୁବକମାନଙ୍କ ଦ୍ୱାରା ଯୁବକମାନଙ୍କ ପାଇଁ ଯୁବମୋର୍ଚ୍ଚା ସେଦିନ ନୂଆ ଓଡ଼ିଶା ନୂଆ ଭାରତର ସମ୍ଭାବନାରେ ଏଇଠି କାର୍ଯ୍ୟକ୍ରମର ଆହ୍ୱାନ ରଖିଛୁ କାର୍ଯ୍ୟକ୍ରମ କରିଛୁ ଅଗଷ୍ଟ 15 ତାରିଖ ଦିନ ସକାଳୁ 1004 ମଣ୍ଡଳରେ ରାଷ୍ଟ୍ରୀୟ ଗାନ ଜଣଗଣ ମନର କାର୍ଯ୍ୟକ୍ରମ ପତାକା ଉତ୍ତୋଳନ ସହିତ ଗାନ କରାଯିବ ଏହାପରେ 36 ସାଂଗଠନିକ ଜିଲ୍ଲାରେ ମାରାଥନ କିମ୍ବା ସାଇକେଲ କିମ୍ବା ପଦଯାତ୍ରା 5 କିଲୋମିଟର ଯାଏଁ ହେବାର ଯୋଜନା ରହିଛି ଏହାପରେ ପରେ ସବୁ ଜାଗାରେ ଯେଉଁ ଯେଉଁଠି ଏହି କାର୍ଯ୍ୟକ୍ରମ ହେବ ସେହି ଜାଗାରେ ସ୍ୱଚ୍ଛ ଭାରତ ମିଶନ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ଏହା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହେବ ଯୁବମୋର୍ଚ୍ଚା ଏହି କାର୍ଯ୍ୟକ୍ରମକୁ ସାରା ଓଡ଼ିଶା ବ୍ୟାପୀ ନିଶ୍ଚିତ ଭାବରେ କରିବ ଏବଂ ସମାଜକୁ ଯୁବବର୍ଗଙ୍କୁ ସଚେତନ କରାଇବ ଯେ ନୂଆ ଓଡ଼ିଶା ଗଠନରେ ଯୁବକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ 75 ବର୍ଷ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ତ ଶୁଭାରମ୍ଭ ହେବ ଅଗଷ୍ଟ 15 ତାରିଖରୁ ଆଗାମୀ ବର୍ଷେ ଯାଏ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏହି ଦିବସକୁ ଆମେ ପାଳନ କରିବୁ ଧନ୍ୟବାଦ।